ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଏମିତି କ'ଣ କ'ଣ କାମ ରହିଛି ଯାହାକୁ ଆମେ ସକାଳୁ କେବେ ବି କରିବା ଉଚିତ ନୁହେଁ। ଫ୍ରେଣ୍ଡସ୍, ଆମେ ସମସ୍ତେ ଚାହୁଁ ଆମର ପୁରା ଦିନଟିକୁ ଭଲରେ କାଟିବା ପାଇଁ। ଏଥିପାଇଁ ଆମେ ସକାଳୁ ଉଠିବା ପରେ ନିଜକୁ ଖୁସିରେ ରଖିବା ପାଇଁ ମଧ୍ୟ ଚେଷ୍ଟା କରିଥାଉ, କାହିଁକି ନା ସକାଳୁ ଉଠିବା ପରେ ଯଦି ଆମେ ଖୁସି ରହିଥାଉ ତେବେ ପୁରା ଦିନଟି ଆମର ଭଲରେ କଟିଥାଏ, ଯାହାଫଳରେ ଆମ ଶରୀରରେ ଏନର୍ଜେଟିକ୍ ଫିଲ୍ ହେବା ସହ ପ୍ରତ୍ୟେକ କାର୍ଯ୍ୟରେ ଉନ୍ନତି ହେବାରେ ସହାୟକ ହୋଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଏହା ପରେ ମଧ୍ୟ ସକାଳୁ ଆମ ଜଣାତରେ ହେଉ କିମ୍ବା ଅଜାଣତରେ ଏମିତି କିଛି କାର୍ଯ୍ୟ ହୋଇଯାଏ ଯାହା ପୁରା ଦିନକୁ ଖରାପ କରିଦେଇଥାଏ, ଯାହାଫଳରେ ଦିନକ ଯାକର ସଫଳ କାମ ମଧ୍ୟ ଖରାପ ସାବ୍ୟସ୍ତ ହୋଇଥାଏ ଓ ଆମକୁ ଅପମାନିତ ହେବାକୁ ମଧ୍ୟ ପଡ଼ିଥାଏ। ତେବେ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଏମିତି କେଉଁ କେଉଁ କାର୍ଯ୍ୟ ରହିଛି ଯାହାକୁ ସକାଳୁ ଉଠିବା ପରେ କେବେ ବି କରିବା ଉଚିତ ହୋଇନଥାଏ। ଏଣୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଓ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଅନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମ କାମଟି ହେଲା କଳି ଝଗଡ଼ା ନ କରିବା। ଫ୍ରେଣ୍ଡସ୍, ପ୍ରାୟ ସମୟରେ ଆମେ ଯେବେ ସକାଳୁ ଉଠୁ ଘରେ କଳି ଝଗଡ଼ା କିମ୍ବା ବାଦ ବିବାଦ ଚାଲିଥାଏ ଓ ଆମେ ମଧ୍ୟ ସେଥିରେ ସାମିଲ ହୋଇଯାଉ, ସେମାନଙ୍କ ସହ ଝଗଡ଼ା ମଧ୍ୟ ଆରମ୍ଭ କରିଦେଇଥାଉ। କିନ୍ତୁ ଶାସ୍ତ୍ର ଅନୁସାରେ ଯଦି ଆପଣଙ୍କ ଦିନଟିର ଆରମ୍ଭରୁ ହିଁ କଳି ଝଗଡ଼ା କିମ୍ବା ବାଦ ବିବାଦରେ କଟେ, ତେବେ ଆପଣଙ୍କ ଦିନଟି ଖରାପ ହେବା ସହ ଆପଣଙ୍କ ମନୋବଳ ମଧ୍ୟ ଭାଙ୍ଗି ଯାଇଥାଏ, ଯାହାର ନକାରାତ୍ମକ ପ୍ରଭାବ ଆପଣଙ୍କ ସହ ଆପଣଙ୍କ ରିଲେସନରେ ମଧ୍ୟ ପଡ଼ିଥାଏ। ଏଣୁ କେବେ ବି ସକାଳୁ ଉଠିବା ପରେ କଳି ଝଗଡ଼ା କରନ୍ତୁ ନାହିଁ। ଯଦି ଆପଣ ଉଠିଲା ବେଳକୁ ଘରେ କିମ୍ବା ପାଖ ଘରେ ଝଗଡ଼ା ଲାଗିଥାଏ, ତେବେ ଆପଣ ସେ ସବୁକୁ ଆଭଏଡ୍ କରି ନିଜ କାମରେ ବ୍ୟସ୍ତ ରୁହନ୍ତୁ। ନମ୍ବର 2ଟି ହେଲା କ୍ରୋଧ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣନ୍ତି କ୍ରୋଧ ହେଉଛି ମଣିଷର ବଡ଼ ଶତ୍ରୁ। ବେଳେବେଳେ ବ୍ୟକ୍ତି ନ ଚାହିଁଲେ ମଧ୍ୟ ସକାଳୁ ଉଠିଲା ପରେ ରାଗି ଯାଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଏହା ପୁରାଣ ଶାସ୍ତ୍ର ଓ ବିଜ୍ଞାନରେ ମଧ୍ୟ କୁହାଯାଇଛି ଯେ ଏହା ଆମର ସମୟ ଓ ଶରୀର ଉପରେ ଖରାପ ପ୍ରଭାବ ପକାଇଥାଏ। ସାଇନ୍ସ ମତରେ ଯଦି ଆମେ ସକାଳୁ ଉଠିବା ପରେ ସାଙ୍ଗେ ସାଙ୍ଗେ କ୍ରୋଧିତ ହେଉଛେ, ତେବେ ଆମ ରକ୍ତ ବଡିରେ ଅତି ତୀବ୍ର ଗତିରେ ପ୍ରବାହିତ ହୁଏ, ଯାହା ଆମର ଶୋଇଥିବା ଅବସ୍ଥା ସମୟଠାରୁ ବହୁତ ଅଧିକ ହୋଇଥାଏ। ଏହାଦ୍ୱାରା ମସ୍ତିଷ୍କ ଭ୍ରମ, ମୁଣ୍ଡବିନ୍ଧା ଓ ଉଚ୍ଚ ରକ୍ତଚାପ ଭଳି ସମସ୍ୟା ଦେଖାଦେଇଥାଏ। ଓ ଫ୍ରେଣ୍ଡସ୍, ପୁରାଣ ଶାସ୍ତ୍ର ଅନୁସାରେ ମଧ୍ୟ ସକାଳୁ ଯଦି ଆପଣ କ୍ରୋଧ କରୁଛନ୍ତି, ତେବେ ଆପଣଙ୍କର ଦିନଟି ଅଶୁଭ ରହିବା ସହ ଆପଣଙ୍କର ଅମଙ୍ଗଳ ମଧ୍ୟ ହୋଇଥାଏ। ଯଦି ଆପଣଙ୍କୁ ଅତିମାତ୍ରାରେ କ୍ରୋଧ ଆସେ, ତେବେ ସାଙ୍ଗେ ସାଙ୍ଗେ ସେ ସ୍ଥାନ ଛାଡ଼ି ଦିଅନ୍ତୁ କିମ୍ବା କ୍ରୋଧ ଆସିବା ସମୟରେ ଏକ ଗ୍ଲାସ ପାଣି ପିଇ ନିଅନ୍ତୁ। ଓ ଏହା ସହ କ୍ରୋଧକୁ ନିୟନ୍ତ୍ରଣ ରଖିବା ପାଇଁ ସକାଳୁ ଉଠିବା ମାତ୍ରେ ଯୋଗ, ବ୍ୟାୟାମ କିମ୍ବା ଏକ୍ସରସାଇଜ ଆଦି କରନ୍ତୁ। ନମ୍ବର 3ଟି ହେଲା କାହାକୁ ଅପମାନ କରନ୍ତୁ ନାହିଁ କି କଟୁ କଥା କୁହନ୍ତୁ ନାହିଁ। ଫ୍ରେଣ୍ଡସ୍, ଆମ ଜଣାତରେ ହେଉ କିମ୍ବା ଅଜାଣତରେ ଆମେ ଏମିତି କିଛି କଥା କହିଦେଉ ଯାହା ଅନ୍ୟମାନଙ୍କ ମନରେ କଷ୍ଟ ଦେଇଥାଏ, ଯାହାଫଳରେ ସେ ବ୍ୟକ୍ତି ତ ଦୁଃଖୀ ରହିଥାଏ ଓ ପରେ ଆମେ ସେ ସବୁକୁ ଭାବି ଦୁଃଖୀ ମଧ୍ୟ ହୋଇଥାଉ। ଯଦି ଆପଣ ସକାଳୁ କାହାକୁ ବି ଅପମାନ କିମ୍ବା କଟୁ କଥା କହୁଛନ୍ତି, ଦେଖିବେ ସେ ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଖରାପ ହେବ ଓ ପରେ ଆପଣଙ୍କ ମନ ସେ ସବୁକୁ ଭାବି ଦୁଃଖୀ ହେବ। ଏଣୁ ଯଦି ଆପଣ ଅଜାଣତରେ କାହାକୁ କିଛି କଟୁ କଥା କହିଦେଉଛନ୍ତି, ତେବେ ସଙ୍ଗେ ସଙ୍ଗେ ତାଙ୍କୁ ଭୁଲ ମାଗିବା ସହ ସେ କଥାକୁ ସେହିଠାରେ ହିଁ ଶେଷ କରିଦିଅନ୍ତୁ। ଏହାଦ୍ୱାରା ସେ କଥାର କୁପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ। ଓ ସର୍ବଦା ସକାଳୁ ଉଠିବା ପରେ ପରିବାରର ସଦସ୍ୟଙ୍କ ସହ ପ୍ରସନ୍ନ ମନରେ ମିଶନ୍ତୁ। ଦେଖିବେ ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ରହିବା ସହ ଆପଣଙ୍କ ପରିବାର ମଧ୍ୟ ହସ ଖୁସିରେ କଟିବ ଓ ଆପଣଙ୍କର ମଙ୍ଗଳ ମଧ୍ୟ ହେବ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଟେ କରନ୍ତୁ ଓ ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଓ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହ ସେୟାର କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।